ଜନତା ଦଳର ସାଂସଦ ଯିଏ ସବୁବେଳେ ତଥ୍ୟ ଭିତରକୁ ନଯାଇକି ତର୍କକୁ ପଳେଇ ଆସନ୍ତି, ସେ ପୁଣି ଆଜି ସକାଳେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହୋଇଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଯେତେବେଳେ କରୋନା ଆସିଥିଲା, ମାଗଣା ଚାଉଳଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ମାଗଣା ଗ୍ୟାସ୍ଠୁ ଆରମ୍ଭ କରି ଜନଧନ ଆକାଉଣ୍ଟକୁ ଟଙ୍କା ପଠାଇବାଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଏଭଳି କୌଣସି ବର୍ଗର ଲୋକ ବାକି ରହିନଥିଲେ ଯେଉଁମାନଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ସହାୟତା ପଠାଇ ନଥିଲେ।